नमस्कार खबर आज आपको स्वागत कर ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପାଳିତ ହୋଇଯାଇଛି ଓଡ଼ିଶାର ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକ 104ତମ ଜୟନ୍ତୀ। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେବା ସହ ବିଜେଡ଼ିର ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତ୍ଲତା ନାୟକ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜିର ମହିଳା ଅବଳା ନୁହେଁ, ସବୁ କାର୍ଯ୍ୟରେ ସ୍ୱୟଂସମ୍ପନ୍ନ ହେବା ସହ କିପରି କାହା ଉପରେ ନିର୍ଭର ନକରି ନିଜେ ସ୍ୱାବଲମ୍ବୀ ପାଲଟିବେ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଯୋଜନା ଦ୍ୱାରା ଆତ୍ମନିର୍ଭରଶୀଳ ହେବେ, ସେଥିଲାଗି ବିଜେଡ଼ି ସରକାର ପ୍ରାଥମିକତା ଦେଉଥିବା କଥା କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ସମାବେଶରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ମହିଳା ଯୋଗ ଦେଇଥିଲେ। ଖବର ଆଜିର କୋଇକି ରଖୁଛୁ, ନମସ୍କାର।